ମୋ ଗାଁ ହରିହାଟର ସେ ମୃଦଙ୍ଗ ଶବ୍ଦଟା କାନକୁ କେତେ ମଧୁର ଓ ମନକୁ ଅନେକ ଶାନ୍ତି ଦେଉଥିଲା। ହେଲେ ଏ ସହରର ଡିଜେ ବାଜାଟା ମୋ ଛାତି ଥରେଇ ଦେଉଛି। ମୋ ଗାଁ ପୋଖରୀ ତୁଠରେ ସେ ଲୁଗା ଯେତିକି ସଫା ହେଉଥିଲା, ଆଜି କାହିଁ ଦାମୀ ୱାସିଂ ମେସିନରେ ସେତିକି ସଫା ସୁତୁରା ଦିଶୁନି। ମୋ ଗାଁର ସେ ଆମ୍ବ ଗଛଟା ଆଜି ବି ସେ ଖଜୁରୀ କୋଳି ଗଛ ଯେଉଁଠି ମୁଁ ଟେକାଟିଏ ଫିଙ୍ଗି ଦେଲେ ଖଜୁରୀ ଓ ଆମ୍ବ ଖାଇବାର ମଜା ନେଇଛି, ତାକୁ କ'ଣ କେବେ ଭୁଲି ହେଉଛି? ଆଜି ଏ ସହରର କାର୍ବାଇଡ୍ ଓ କେମିକାଲ ଦିଆ ଆମ୍ବ ଓ ଖଜୁରୀରେ କାହିଁ ସେଦିନର ସ୍ୱାଦ ମିଳୁନି। ମୋ ଗାଁର ସେ ପାଲା, ଦାସକାଠିଆ ଆଉ ଶୁଭୁନି। ଏବେ ଖାଲି ସହରରେ ମୁଁ ମହୋତ୍ସବ ଦେଖିବାକୁ ପାଉଛି। ମୋ ଗାଁର ସେ ରଜଦୋଳିଟା ଆଜି ଡିସ୍କୋ ଦୋଳିରେ ପରିଣତ ହୋଇଛି। ସତରେ ମୋ ବୋଉର ସେ ଚକୁଳି ପିଠାଟା ଆଜି ଏସି ହୋଟେଲର ଦୋସା ପାଲଟି ଯାଇଛି। ସେ ଚାଳ ଛପର ଉପରୁ ଯେବେ ସୂର୍ଯ୍ୟ କିରଣଟା ଆମ ଦେହ ଛୁଇଁ ଚାଲି ଯାଉଥିଲା, ସେତେବେଳେ ମୋ ଦେହରେ ଅନେକ କଷ୍ଟ ଦୂରେଇ ଦେଉଥିଲା। ହେଲେ ଆଜି ଏ ସହର ଭିତରେ ସେ ମସାଜ ମେସିନଟା ସେତିକି ଆରାମ କାହିଁକି କେଜାଣି ଦଉନି। ମୋ ଗାଁର ପଡ଼ିଶା ପ୍ରୀତି ଆଜି ବି ମନେ ପଡ଼ୁଛି। ଟିକିଏ ମାଛ ତରକାରୀ ଏ ଘର ଲୋକ ସେ ଘରେ ଦେଇ ଆନନ୍ଦ ପାଉଥିଲେ, କିନ୍ତୁ ଆଜି ଏ ସହର ଭିତରେ ମୋତେ କାହିଁ ଭାରି ଏକୁଟିଆ ଲାଗୁଛି। ମୋ ଗାଁର ସେ କୁଆଁରୀ ଝିଅଟା ଟିକେ ପାଉଡର ମାରି ଯେତିକି ସୁନ୍ଦରୀ ଦେଖାଯାଉଥିଲା, ଆଜି ଏ ସହରରେ ବିୟୁଟି ପାର୍ଲର ଯାଇ ବି ସେତିକି ସୁନ୍ଦରୀ କେହି ଦିଶୁନାହାନ୍ତି। ସେ ଧାନ କିଆରୀ, ସେ ଆମ୍ବ ବଉଳ, ସେ ମୋ ଗାଁ ମାଟିର ବାସ୍ନାରେ ଆଜି ବି ମୁଁ ଆନମନା ହୁଏ। ଏ ସହରର ରାଜପଥରେ ମୁଁ ବାଟବଣା ହୋଇଯାଏ। ଆକାଶ ଛୁଇଁଥିବା ଏ ଅଟ୍ଟାଳିକା ଭିତରେ ମୁଁ ଅଣନିଶ୍ୱାସୀ ହୋଇଯାଏ। ଗାଁର ସେ ସାଙ୍ଗସାଥୀ ବ୍ୟସ୍ତବହୁଳ ସହର ଭିତରେ ହଜିଯାଇଛି। ହଁ, ଆଜି ମୁଁ ଏକୁଟିଆ ହୋଇଯାଇଛି। ସେଇଥିପାଇଁ ବୋଧେ ମୋ ମନ ମୋତେ ବାରମ୍ବାର କହୁଛି, ଚାଲ ନା ଥରେ ସେ ଗାଁକୁ ଫେରିଯିବା। ଚାଲ ସେ ଗାଁକୁ ଫେରିଯିବା। ଚାଲ ଫେରିଯିବା ସେଇ ଅଭୁଲା ସ୍ମୃତି ଆଉ ସେଇ ଅଭୁଲା ଦିନକୁ ସାଉଁଟିବା।